କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି କି? ଆମ ରକ୍ତରେ ଦୁଇ ପ୍ରକାରର କୋଲେଷ୍ଟ୍ରଲ ଅଛି। ଭଲ କୋଲେଷ୍ଟ୍ରଲ ଏବଂ ଖରାପ କୋଲେଷ୍ଟ୍ରଲ ମିଳିଥାଏ। ଖରାପ କୋଲେଷ୍ଟ୍ରଲ ଶରୀର ପାଇଁ ଅତ୍ୟନ୍ତ ବିପଜ୍ଜନକ ବୋଲି କୁହାଯାଏ। ତେବେ ଉଚ୍ଚ କୋଲେଷ୍ଟ୍ରଲ ସ୍ତର ହ୍ରାସ କରିବା ପାଇଁ ସୁସ୍ଥ ଖାଦ୍ୟ ଏବଂ ଉତ୍ତମ ଜୀବନଶୈଳୀ ଜରୁରୀ ହୋଇଥାଏ। କେଉଁ ଖାଦ୍ୟ ଖାଇବା ଦ୍ୱାରା ଏହାକୁ ନିୟନ୍ତ୍ରଣ କରିହେବ, ଜାଣନ୍ତୁ। ପ୍ରାୟତଃ ଲୋକମାନେ ସକାଳ ଜଳଖିଆ ବିଷୟରେ ବହୁତ ଦ୍ୱନ୍ଦ୍ୱରେ ରୁହନ୍ତି। ଅନେକ ଲୋକ ଅଛନ୍ତି, ଯେଉଁମାନେ ସକାଳୁ ଉଠିବା ମାତ୍ରେ କୁକିଜ୍, ମଫିନ୍ସ, ବଟର୍ସ ଟୋଷ୍ଟ ଖାଇବାକୁ ପସନ୍ଦ କରନ୍ତି। ସେହିପରି ଅନ୍ୟ କିଛି ଲୋକ ଅଛନ୍ତି, ଯେଉଁମାନେ ଛୋଲେ ଭଟୁରେ, ପୁରା ତରକାରୀ, ଆଳୁ ପରଠା ଇତ୍ୟାଦି ଜଳଖିଆରେ ଉଚ୍ଚ କ୍ୟାଲୋରିଯୁକ୍ତ ଜିନିଷ ଖାଇବାକୁ ଭଲ ପାଆନ୍ତି। ଏହି ପ୍ରକାରର ଜଳଖିଆ ସ୍ୱାସ୍ଥ୍ୟ ପାଇଁ ଆଦୌ ସୁସ୍ଥ ନୁହେଁ। ଏହି ସବୁ ଜିନିଷରେ ଚିନିର ପରିମାଣ ବହୁତ ଅଧିକ, ଯେଉଁ କାରଣରୁ ଶରୀରରେ କୋଲେଷ୍ଟ୍ରଲ ବଢ଼ିବା ସହ ଅଣ୍ଟାର ଆକାର ମଧ୍ୟ ବଢ଼ିବାକୁ ଲାଗେ। ଯେଉଁ ବ୍ୟକ୍ତିଙ୍କ ଫ୍ୟାଟି ଲିଭର୍ସ, ମଧୁମେହ, ଉଚ୍ଚ କୋଲେଷ୍ଟ୍ରଲ ଏବଂ ରକ୍ତଚାପ ଭଳି ସମସ୍ୟା ଅଛି, ସେମାନେ ଏହି ସବୁ ଖାଦ୍ୟ ଠାରୁ ଦୂରେଇ ରହିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁଯାୟୀ, ଆମେ ସକାଳେ ଯାହା ଖାଉ ତାହା କେବଳ ଆମ ଶରୀରକୁ ଶକ୍ତି ପ୍ରଦାନ କରେ ନାହିଁ, ବରଂ ଆମକୁ ଦିନସାରା ପୂର୍ଣ୍ଣ ରଖେ। ଏଭଳି ପରିସ୍ଥିତିରେ ଜଳଖିଆରେ ଉଚ୍ଚ ପ୍ରୋଟିନ୍ସ, ହାଇ ଫାଇବର, ସୁସ୍ଥ ଚର୍ବି ଏବଂ କିଛି କାର୍ବସ୍ ସାମିଲ କରିବା ଜରୁରୀ ଅଟେ, ଯାହା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରଣରେ ରହିବ। ଏଥିସହ ହାର୍ଟକୁ ସୁସ୍ଥ ରଖିବା ପାଇଁ କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଜରୁରୀ। କୋଲେଷ୍ଟ୍ରଲ ଆମ ରକ୍ତରେ ଥିବା ମହମ ପରି ପଦାର୍ଥ। କୋଲେଷ୍ଟ୍ରଲ ସ୍ତର 200 ମିଲିଗ୍ରାମରୁ ଅଧିକ ହେଲେ ଉଚ୍ଚ କୋଲେଷ୍ଟ୍ରଲ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଆମ ରକ୍ତରେ ଦୁଇ ପ୍ରକାରର କୋଲେଷ୍ଟ୍ରଲ ଅଛି: ଭଲ କୋଲେଷ୍ଟ୍ରଲ, ହାଇ ଡେନ୍ସିଟି ଲିପୋପ୍ରୋଟେନ୍ସ ଏବଂ ଖରାପ କୋଲେଷ୍ଟ୍ରଲ, ଲୋ ଡେନ୍ସିଟି ଲିପୋପ୍ରୋଟେନ୍। ଖରାପ କୋଲେଷ୍ଟ୍ରଲ ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଏ। ଧମନୀରେ ଖରାପ କୋଲେଷ୍ଟ୍ରଲ ପରିମାଣର ବୃଦ୍ଧି ହେତୁ ରକ୍ତ ସଠିକ୍ ପରିମାଣରେ ହାର୍ଟରେ ପହଞ୍ଚିବା ପାରେ ନାହିଁ, ଯେଉଁ କାରଣରୁ ହୃଦଘାତ ଏବଂ ଷ୍ଟ୍ରୋକ୍ସ ଇତ୍ୟାଦି ହେବାର ଆଶଙ୍କା ବଢ଼ିଯାଏ। ତେବେ ଏହି ସବୁ ସମସ୍ୟାରୁ ଦୂରେଇ ରହିବା ପାଇଁ ପ୍ରତିଦିନ ସକାଳେ ସୁସ୍ଥ ଖାଦ୍ୟ ଖାଇବା ଦରକାର, ଯାହାକୁ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରଣରେ ରହିବ ଏବଂ ସୁସ୍ଥ ଭଲ ରହିବ। ଜାଣନ୍ତୁ କେଉଁ ଖାଦ୍ୟ ଜଳଖିଆରେ ଖାଇବେ। ପ୍ରଥମରେ ହେଲା ଜଳିଆ। ଜଳଖିଆରେ ଓଟ୍ସ ବା ଜଳିଆ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ। ଏଥିରେ ଅନେକ ଫଳ ରହିଥାଏ, ଯାହା ହଜମ ପ୍ରକ୍ରିୟାକୁ ଠିକ୍ ରଖେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ତ୍ତି ଅନୁଭବ କରିଥାଏ। ଏଥିରେ ଥିବା ହାଇ ଫାଇବର୍ସ ଖରାପ କୋଲେଷ୍ଟ୍ରଲ ହ୍ରାସ କରିବାରେ ସାହାଯ୍ୟ କରେ। ନମ୍ବର 2, ଅଣ୍ଡା। ପ୍ରୋଟିନ୍ ଏବଂ ସୁସ୍ଥ ଚର୍ବି ଅଣ୍ଡାରେ ମିଳିଥାଏ। ଏଥିରେ ଥିବା ଉଚ୍ଚ ପ୍ରୋଟିନ୍ ଏବଂ ସୁସ୍ଥ ଚର୍ବି କୋଲେଷ୍ଟ୍ରଲ ସ୍ତରକୁ ବଜାଇ ରଖିବାରେ ସାହାଯ୍ୟ କରେ। କିନ୍ତୁ ଏହାକୁ ଖାଇବା ସମୟରେ ଅଣ୍ଡା ଭିତରେ ହଳଦିଆ ଅଂଶ ଅଧିକ ନ ଖାଇବା ଭଲ। ନମ୍ବର 3, ମାଛ। ମାଛରେ ଓମେଗା 3 ଫ୍ୟାଟି ଏସିଡିସ୍ ଭରପୁର ରହିଛି, ଯାହା ରକ୍ତ ସଞ୍ଚାଳନରେ ଟ୍ରାଇଗ୍ଲାଇସରାଇଡ୍ସ ହ୍ରାସ କରିବାରେ ସାହାଯ୍ୟ କରେ, ଖରାପ କୋଲେଷ୍ଟ୍ରଲ ପରିମାଣକୁ ମଧ୍ୟ ହ୍ରାସ କରିଥାଏ। ନମ୍ବର 4, କୋଳି। କୋଳିରେ ଆଣ୍ଟି ଅକ୍ସିଡାଣ୍ଟସ୍ ଫାଇବର୍ସ ଭରପୁର ରହିଥାଏ, ଯାହା କୋଲେଷ୍ଟ୍ରଲ ସ୍ତର ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗ୍ରୀକ୍ ୟୋଗର୍ଟ। ପ୍ରୋଟିନ୍ ଏବଂ ପ୍ରୋବାୟୋଟିକ୍ସ ଭରପୁର ଗ୍ରୀକ୍ ୟୋଗର୍ଟ କେବଳ ପେଟ ପାଇଁ ଭଲ ବିବେଚନା କରାଯାଏ ନାହିଁ, ଏହା କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ।